ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମାଜ ଚରଣେ ପତିତ ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ବୟର ସେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ ସ୍ୱଭାବେ ମନ୍ଦ ମନ୍ଦ ବସି ଅମୃତ ବାକେ ମନ ତୋଷି ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୁନଃ ପୁନଃ ପଡ଼ି ବ୍ରହ୍ମା ବାଚ ତୁନାଥ ଜଗତ ଈଶ୍ୱର ଜଗତ ତୋର ଖେଳ ଘର ତୁମେ ଜଗତ ବୀଜ ଯୋନି ସୃଷ୍ଟି ସଂହାରୁ ମାୟା ଘେନି ତୁନାଥ ଜଗତ ଈଶ୍ୱର ନିର୍ଲେପ ବ୍ରହ୍ମ ନିରାକାର ତୁ ଶିବ ଶକ୍ତି ରୂପ ଧରୁ ସଂସାରେ ଖେଳ ଘର କରୁ ସର୍ଜି ପାଳି ନବ କରୁ ଅନ୍ତ ଏ ବିଶ୍ୱ ଉନ୍ନ ନାଭିଗତ ଧର୍ମାର୍ଥ କାମ ଦଂଖ୍ୟରେ ଯେ ଯଜ୍ଞ ଧେନୁ ପଦରେ ତୁ ତାହା ସର୍ଜିଛୁ ଜଗତେ ସଂସାର ଭ୍ରମଣ ନିମନ୍ତେ ସେ ମାୟା ସଂସାରେ ବନ୍ଧନେ ତନ୍ତ୍ରିତ ହୋଇ ମହାଜନେ କଳ୍ପନ୍ତି ନାନା କର୍ମ ବିଧି ତୁ ଯେ ସକଳ ଫଳ ସିଦ୍ଧି ମଙ୍ଗଳ ପ୍ରିୟ କର୍ମ ଫଳ ତୁ ସେ ଅନାଦି ଆଦି ମୂଳ ଅମଙ୍ଗଳଙ୍କୁ ତମ ହେଉ ଧର୍ମ ତୁ ସଦାକାଳେ ବହୁ ତୁନାଥ ସର୍ବ ଫଳ ଦେଉ ତୋର ମହିମା କେବା କହୁ ଯେବା ଅଶୁଭ କର୍ମ କରେ ନରକେ ପଡ଼େ ସେଉ ଘରେ ଯେ ସାଧୁ ଜନେ କର୍ମ କରି ଭାବ ପ୍ରଭାବେ ମୋଦ ଭରି ସେ ଫଳ ତୋତେ ସମର୍ପନ୍ତି ମାୟା ପଟଳୁ ତରି ଯାନ୍ତି ସେ ଲୋଭ ବସେ ତାହା ଚିନ୍ତି ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି ସେ କାହିଁ ସମ୍ପାଦିବେ ତୋତେ ଏଣୁ ଭ୍ରମନ୍ତି ଜଗତେ ସେ ବେଦଦର୍ଶୀ ଦୁଷ୍ଟାଶୟ କେବଳ କର୍ମରତ ପ୍ରାୟ କରର ଉଦୟ ସର୍ବଥା ଯାହାର ହୃଦୟରେ ବ୍ୟଥା ସର୍ବଦା ବୋଲି ଦୁଷ୍ଟ କଥା ପିଅଇ ବଳ କର୍ମେ ବ୍ୟଥା ଯେ ପଦ୍ମନାଭର ମାୟାରେ ମୋହିତ ବେଦ ଜ୍ଞାନୀ ନରେ ତାହାଙ୍କ ପ୍ରତି ସାଧୁ ଜନ କରନ୍ତି ଦୟା ପ୍ରକାଶନ ଯେବା ସ୍ୱଧର୍ମ ଅନୁଗତ ତାହାର ଦୟା ଉଚିତ ଯଜ୍ଞ ଫଳଦାତା ସଫଳ ଯଜ୍ଞ ଭାଗ କୃତା ଦୂଷିତ ଯଜ୍ଞ କାରୀମାନ ନକଲେ ଯଜ୍ଞ ଭାଗଦାନ ତୋତେ ନ ଜାଣି ପ୍ରଜା ପତି ଦୁର୍ଗତି ଲଭିଲା ଦୁର୍ନୀତି ଆମ୍ଭ କତି ହୃଦୟ ଧରି ଏହାକୁ ପ୍ରତିକାର କରି ପୁଣି ଯଜ୍ଞଶାଳେ ମଲା ସଂସାରେ ଯଶକୁ ରହିଲେ ଏବେ ମୋହର ଭୁଲ କର ଏହାର ଯଜ୍ଞ ତୁ ଉଦ୍ଧାର ଏ ଯଜ୍ଞ ତୋ ଭାଗ ନ ଦେଲେ ଏଣୁ ଏ ଜୀବ ଥାଉ ମଲେ ଏହାକୁ ଏ